ନିରାକାରପୁର ସ୍ଥିତ ଅରୋମିରା ପବ୍ଲିକ୍ ସ୍କୁଲ ପରିସରରେ ଉତ୍ସାହ ଓ ଦେଶାତ୍ମବୋଧର ସହ 80ତମ ସ୍ୱାଧୀନତା ଦିବସ ପାଳିତ। ବିଦ୍ୟାଳୟର ପ୍ରତିଷ୍ଠାତା ଦେବୀପ୍ରସାଦ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ଶିଳ୍ପପତି ପ୍ରଭାତ କୁମାର ସ୍ୱାଇଁଙ୍କ ସମେତ ସମ୍ମାନିତ ଅତିଥି ଭାବରେ ସାଧୁଚରଣ ସାଥୁଆ, ବିକ୍ରମ କେଶରୀ ସାହୁ, ପ୍ରକାଶ କୁମାର ବଳିଆର ସିଂ, ରଞ୍ଜିତା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସ୍ୱାଧୀନତା ସଂଗ୍ରାମ ଓ ଦେଶ ସ୍ୱାଧୀନତାର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଦେଶପ୍ରେମ, ଶୃଙ୍ଖଳା ଓ ଦେଶର ଗୌରବମୟ ଇତିହାସକୁ ମନେ ପକାଇ ଉତ୍ସାହର ସହ ସ୍ୱାଧୀନତା ଦିବସ ପାଳନ କରିଥିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ।